नमस्कार शुभ सकाळ। आज ହେଉଛି एप्रिल मास 21 तारिख मंगलवार। आपणଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏପରି ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ତେବେ ଚାଲନ୍ତୁ ନଜର ପକାଇ ନେବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। ଆଜିର ପ୍ରଥମ ଖବର, ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା 41,48,000 ଚାଷୀଙ୍କୁ ମିଳିଲା ସହାୟତା ରାଶି। ତେବେ ଅକ୍ଷୟ ତୃତୀୟାର ଶୁଭ ଅନୁକୂଳ ହୋଇଛି, ଚାଷୀଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଠାଯାଇଛି। ଖରିଫ ଋତୁ 2024 ପାଇଁ ସିଏମ୍ କିଷାନ ଟଙ୍କା ବାଣ୍ଟିଛନ୍ତି ସରକାର। ସୋମବାର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ 41,68,000 ଚାଷୀ ଉପକୃତ ହୋଇଛନ୍ତି। କଟକ ଧାନ ଗବେଷଣା କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଯୋଗ ଦେଇ ପ୍ରଥମେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପରେ ସିଏମ୍ କିଷାନର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କର ଆକାଉଣ୍ଟକୁ ସହାୟତା ରାଶି ପଠାଯାଇଛି। ପ୍ରାୟ 41,68,000 ଚାଷୀଙ୍କୁ 838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ବର୍ଷକୁ 2ଟି କିସ୍ତିରେ 4,000 ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବର, ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି। ପଶ୍ଚିମ ଓଡ଼ିଶାରେ ପାରଦ ଡେଇଁଲା 43 ଡିଗ୍ରୀ, 15 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ତେବେ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଏହି ସମୟରେ ରବିବାର ପାରଦ ଅସ୍ୱାଭାବିକ ଭାବେ ବଢ଼ିଯାଇଥିଲା। 43 ଡିଗ୍ରୀ ସେଲସିୟସ୍ ଡେଇଁଯାଇଛି ତାପମାତ୍ରା। ଝାରସୁଗୁଡ଼ାରେ 43.3 ଏବଂ ଟିଟିଲାଗଡ଼ରେ 43 ଡିଗ୍ରୀ ରହିଛି ତାପମାତ୍ରା। ରାଜ୍ୟର 15ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଯେମିତି ନିଆଁ ମାଡ଼ ହୋଇଥିଲା ଭଳି ଅନୁଭବ ହେଉଥିଲା। ଉପକୂଳରେ ଗରମକୁ ଗୁଳୁଗୁଳି ନୟାନ୍ତ କରିସାରିଲାଣି। ତେବେ ଗ୍ରୀଷ୍ମ ପ୍ରକୋପ ଦେଖି ଆଉ 3ଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଆଜିଠାରୁ 23 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା, ନୟାଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି ସମେତ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା ହୋଇଛି। ପରବର୍ତ୍ତୀ ଖବର, 21ରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଉରକେଲାରେ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ। ତେବେ ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ। ଆସନ୍ତା 21 ତାରିଖରେ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଆସି 11:10 ରାଉରକେଲା ବିମାନ ବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି, ପରମ୍ପରା, ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପରବର୍ତ୍ତୀ ଖବର, ରଥ ଖଳାକୁ ଆସିଲା ଆଜ୍ଞାମାଳ। ଅକ୍ଷୟ ତୃତୀୟାରେ ହେଲା ରଥକାଠ ଅନୁକୂଳ। ତେବେ ଅନୁକୂଳ ହେଲା ରଥ ନିର୍ମାଣ। ଆଜି ବିଶ୍ୱନିୟନ୍ତାଙ୍କର ରଥଯାତ୍ରା ପାଇଁ ରଥ ନିର୍ମାଣ ଅନୁକୂଳ ହୋଇଛି। ଏହା ଭିତରେ 326 ଖଣ୍ଡ କାଠ ରଥଖଳାରେ ରହିଛି। ରଥ ନିର୍ମାଣକାରୀଙ୍କ ଦ୍ୱାରା ରଥ ନିର୍ମାଣ କରାଯିବ। ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ରଥଖଳା ପ୍ରସ୍ତୁତ ହୋଇଛି। ବନଯୋଗ ବିଧିର ପୂଜା ସମ୍ପାଦନ କରିବେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଏବଂ ଶ୍ରୋତ୍ରିୟ ବ୍ରାହ୍ମଣ। ମହାପ୍ରଭୁଙ୍କର 21 ଦିନ ଧରି ଆଜିଠାରୁ ଚନ୍ଦନ ଯାତ୍ରାରେ ବାହାରିବେ। ଚାପ ଖେଳିବେ ମଦନ ମୋହନ, କୃଷ୍ଣ ବଳରାମ ଏବଂ ପଞ୍ଚୁ ପାଣ୍ଡବ। ପରବର୍ତ୍ତୀ ଖବର, ରାତିରେ ବଢ଼ିବ ଗରମ, ଚେତାବନୀ ଜାରି କଲା ପାଣିପାଗ ବିଭାଗ। ରାତିରେ ହେବ ଗରମ, ଚେତାବନୀ ଜାରି କରିଛନ୍ତି ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ରହିବ ତାପମାତ୍ରା। ଆଜି ମଧ୍ୟ ରାଜ୍ୟର ପ୍ରବଳ ଖରା ଏବଂ ଗୁଳୁଗୁଳି ସହିତ ଗରମ ଅନୁଭୂତ ହେଉଛି। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତିରେ ଗରମ ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ ଜାରି କରାଯାଇଛି। ପରବର୍ତ୍ତୀ ଖବର, ସିଏମ୍ କିଷାନରୁ ବାଦ ପଡ଼ିଲେ 10 ଲକ୍ଷ ଚାଷୀ। ସରକାରଙ୍କୁ ଘେରିଲା ବିଜେଡ଼ି, କହିଲା ଏହା କୃଷକ ବିରୋଧୀ ନୀତି। ତେବେ ରାଜ୍ୟ ସରକାରଙ୍କୁ ବିଜେଡ଼ିର ଶାଣିତ ପ୍ରଶ୍ନ। ସିଏମ୍ କିଷାନ ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ହ୍ରାସକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। 51 ଲକ୍ଷରୁ ହିତାଧିକାରୀଙ୍କ ସଂଖ୍ୟା କିପରି ଏକାଥରକେ 41 ଲକ୍ଷକୁ ଆସିଥିଲା, ଏ ନେଇ ସରକାରଙ୍କୁ ଜବାବ ମାଗିଛନ୍ତି ବିରୋଧୀ ଦଳ। ପରବର୍ତ୍ତୀ ଖବର, 23 ତାରିଖରେ 551 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆସନ୍ତା 23 ତାରିଖରେ ହେବ ନିଯୁକ୍ତି ମେଳା। ବିଭିନ୍ନ ବିଭାଗରେ 551 ଜଣଙ୍କୁ ନିଯୁକ୍ତିପତ୍ର ବଣ୍ଟନ କରାଯିବ। ଅପରାହ୍ନରେ ଆୟୋଜିତ ନିଯୁକ୍ତି ମେଳାରେ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତିପତ୍ର ବଣ୍ଟନ କରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ହୋଇଥିବା ଚିଠି ଅନୁଯାୟୀ ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ,
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଇସ୍ପାତ ଓ ଖଣି ବିଭାଗ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଏବଂ MSME ବିଭାଗରେ ବିଭିନ୍ନ ପଦବୀ ପାଇଁ ନିଯୁକ୍ତି ଦିଆଯିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।